ଚଳିତ ବର୍ଷ ଦୀପାବଳି ପୂର୍ବରୁ ଦେଶବାସୀଙ୍କୁ ଏକ ବଡ଼ ଭେଟି ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହା ସହ ଓଡ଼ିଶାକୁ ମଧ୍ୟ ମିଳିଥିଲା ଯୋଜନାର ଉପହାର। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ। ଏହି ପର୍ଯ୍ୟାୟରେ 70 ବର୍ଷରୁ ଉର୍ଦ୍ଧ ସମସ୍ତ ଭାରତୀୟ ନାଗରିକଙ୍କୁ ମିଳିଲା ସ୍ୱାସ୍ଥ୍ୟ ବୀମା ଗ୍ୟାରେଣ୍ଟି। କେନ୍ଦ୍ର ସରକାରଙ୍କ ଦ୍ୱାରା ବର୍ଷକୁ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା। ଓଡ଼ିଶାରେ ଲାଗୁ ହୋଇଥିବା ଆୟୁଷ୍ମାନ ଯୋଜନା ଯାହା ପୂର୍ବର ବିଜେଡି ସରକାର ଲାଗୁ କରିବାକୁ ଦେଇନଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଧନ ସମ୍ପତ୍ତି ତୁଳନାରେ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେଇଆସିଛି ଭାରତୀୟ ସଭ୍ୟତା ଓ ସଂସ୍କୃତି। ସ୍ୱାସ୍ଥ୍ୟ ଭଲ ଥିଲେ ହିଁ ଧର୍ମ ଅର୍ଜନ ଏବଂ ଈଶ୍ୱର ପ୍ରାପ୍ତି ସମ୍ଭବ ବୋଲି କହିଥାଏ ଭାରତୀୟ ଦର୍ଶନ। ସେଥିପାଇଁ ଯୋଗ ଏବଂ ଆୟୁର୍ବେଦ ଭଳି ସ୍ୱାସ୍ଥ୍ୟରକ୍ଷା ବ୍ୟବସ୍ଥା ତଥା ଚିକିତ୍ସା ପଦ୍ଧତି ଏହି ଦେଶରେ ଜନ୍ମ ନେଇ ସାରା ବିଶ୍ୱରେ ଆଦୃତ ହୋଇପାରିଛି। ତେବେ ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର ଭାବରେ ଏହାର ନାଗରିକମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷାର ଗ୍ୟାରେଣ୍ଟି ଦେଇଥାଏ ଭାରତ। ସାର୍ବଜନୀନ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ରୋଗୀମାନଙ୍କୁ ପ୍ରାୟତଃ ମାଗଣାରେ କିମ୍ବା ସ୍ଥଳବିଶେଷରେ ନାମମାତ୍ର ମୂଲ୍ୟରେ ବିଭିନ୍ନ ପ୍ରକାର ଚିକିତ୍ସା, ନିଦାନମୂଳକ ପରୀକ୍ଷା ନିରୀକ୍ଷା, ପରାମର୍ଶ ଏବଂ ଔଷଧ ଇତ୍ୟାଦି ଯୋଗାଇ ଦିଆଯାଏ, ଯାହାର ଖର୍ଚ୍ଚ ସରକାର ବହନ କରିଥାନ୍ତି। ତେବେ ଜନସଂଖ୍ୟା, ଭିତ୍ତିଭୂମି ଏବଂ ଅନ୍ୟାନ୍ୟ କାରଣରୁ ସମସ୍ତ ରୋଗର ଚିକିତ୍ସା କେବଳ ସରକାରୀ ଡାକ୍ତରଖାନାରେ କରିବା ସମ୍ଭବ ହୁଏ ନାହିଁ। ସେଥିପାଇଁ ବଡ଼ ବଡ଼ ସରକାରୀ ହସ୍ପିଟାଲ ସହ ଆବଶ୍ୟକ ପଡ଼ିଥାଏ ଦେଶରେ ଘରୋଇ ଉଦ୍ୟମରେ ପ୍ରତିଷ୍ଠା ହୋଇଥିବା ହସ୍ପିଟାଲ। ତେବେ ସେଠାରେ ଚିକିତ୍ସା ଖର୍ଚ୍ଚ ବହନ କରିବା ଦେଶର ସମସ୍ତ ନାଗରିକଙ୍କ ପାଇଁ ସମ୍ଭବ ହୁଏ ନାହିଁ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଏବଂ ଦେଶର ସାଧାରଣ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱାସ୍ଥ୍ୟ ବୀମା ଭିତ୍ତିକି ଅଭିଯାନ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ABPMJAY ବିଶ୍ୱର ସର୍ବବୃହତ ସ୍ୱାସ୍ଥ୍ୟ ଭିତ୍ତିକ ଯୋଜନା, ଯାହା କେନ୍ଦ୍ରରେ ମୋଦି ସରକାରଙ୍କ ଫ୍ଲାଗସିପ୍ ସ୍ୱାସ୍ଥ୍ୟ ବୀମା ପଲିସି। देश के गरीब से गरीब व्यक्ति को, सामान्य जन को आरोग्य की सुविधा मिले, इसलिए गंभीर बीमारियों के लिए और बड़ी अस्पतालों में सामान्य मानवीय को भी आरोग्य की सुविधा मिले, मुफ्त में मिले, और इसलिए भारत सरकार ने प्रधानमंत्री जन आरोग्य अभियान प्रारंभ करने का तय किया है। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।